ନିଶ୍ଚିତ ଭାବରେ ଆଜି ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହେଇଛି ଯେ କରୋନା ପାଇଁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯିବ ସଠିକ୍ ସମୟରେ। କାହିଁକିନା ଚତୁର୍ଥ ଲହର ଆରମ୍ଭ ହୋଇସାରିଲାଣି ଆଉ ଆଜିର ଦିନରେ ମଧ୍ୟ, ମାନେ ଗତକାଲି 30% କରୋନା ବୃଦ୍ଧି ହେଇଛି। ଯଦି ଏଇଭଳି ଭାବରେ କରୋନାର ବୃଦ୍ଧି ଜାରି ରହେ, ତେବେ ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ବିଭାଗ କ'ଣ କରିବେ? ଠିକ୍ ସମୟରେ ସ୍କୁଲ କଲେଜ ବନ୍ଦର ନିଷ୍ପତ୍ତି ନେବେ। ତେଣୁକରି ପିଲେ, ନ୍ୟୁଜ୍ଟି ରହିଛି ସ୍କୁଲ କଲେଜ ବନ୍ଦର ନିଷ୍ପତ୍ତି ନିଆଯିବ ବୋଲି। ଏ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ରହିଛି, ଥମ୍ବନେଲ୍କୁ ଦେଖି ତୁମେ ଭାବିଯିବନି ଯେ ସ୍କୁଲ ବନ୍ଦ ହେଇଗଲା, ସ୍କୁଲକୁ ଆଉ ଯିବାର ଆବଶ୍ୟକତା ନାହିଁ କି ଏମିତି ସେମିତି କେହି କିଛି ଭାବିବ ନାହିଁ। ସ୍କୁଲ ତୁମକୁ ଖୋଲା ରହିଛି। ସ୍କୁଲ ବନ୍ଦ ହେବାର ନିଷ୍ପତ୍ତି ନିଆଯିବ ଯଦି କରୋନା ଏଇଭଳି ଭାବରେ ବଢ଼ି ଚାଲେ ବୋଲି। ବୁଝିପାରିଲ? ପ୍ରଥମତଃ ସେଇଟା ମୁଁ ତୁମକୁ କହିଦେଲି ଯେ ନ୍ୟୁଜ୍ରେ ଥିବା ଥମ୍ବନେଲ୍କୁ ଦେଖି ତୁମେ ଭାବିଦେବ କରୋନା ପାଇଁ ସ୍କୁଲ ବନ୍ଦ ହେଇଗଲା ଆଉ ଆମେ ସ୍କୁଲ ଯିବୁନି। କାହିଁକିନା ଏଇଭଳିଆ ବହୁତ ଗୁଡ଼ିଏ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ପୋଷ୍ଟ ହେବାକୁ ଲାଗିଛି। ସେଥିପାଇଁ ତୁମମାନଙ୍କୁ ସୂଚନା ଦେବା ପାଇଁକି ହିଁ ମୁଁ ସେଇ ଟାଇପ୍ର ଥମ୍ବନେଲ୍ ରଖି ଭିଡ଼ିଓ ବନେଇଲି। କାହିଁକି ନା ବହୁତ ପିଲାମାନେ ଘରେ କହିବେ ସ୍କୁଲ ବନ୍ଦ ହେଇଗଲା କରୋନା ପାଇଁ। ସେମିତି କିଛି ବାସ୍ତବିକ ହେଇନି। କ'ଣ ହେଇଛି ନା ଚତୁର୍ଥ ଲହରୀ ଆମ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହେଇସାରିଛି। ଦେଖ, ତା ନେଇ ନ୍ୟୁଜ୍ ଆସିଛି କ'ଣ ନା ରାଜ୍ୟରେ ଗୋଟିଏ ଦିନରେ କରୋନା ଲମ୍ବା ଡିଆଁ ମାରିଛି। ଦିନକରେ 30% ବଢ଼ିବା ସହିତ ଦୈନିକ ସଂକ୍ରମଣ 1000 ପାର କରିଛି। ମାନେ ଆମର ଯେଉଁ ଦୈନିକ ସଂକ୍ରମଣ 100 ତଳକୁ ଥିଲା, ବର୍ତ୍ତମାନ ସେଇଟା କ'ଣ ହେଇଛି ନା 1000 ପାର ହେଇଛି। କାଲି ଗୋଟିଏ ଦିନରେ 1043 ଜଣ ପଜିଟିଭ୍ ହେଇଛନ୍ତି କରୋନାରେ। ବୁଝିପାରୁଛ? ସେଥିମଧ୍ୟରୁ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏଇଭଳି ଭାବରେ ଯେଉଁ କରୋନା ବଢ଼ି ଚାଲିଛି, ଯଦି ଏଇଭଳି ଭାବରେ ବଢ଼ି ଚାଲେ, ଆକ୍ରାନ୍ତଙ୍କ 100 ଟପିଛି। କେବଳ ସଂକ୍ରମିତ ସଂଖ୍ୟା ବଢ଼ିନାହିଁ, ମୃତ୍ୟୁ ସଂଖ୍ୟା ବି ବଢ଼ିଛି। କରୋନାର ଚତୁର୍ଥ ଲହର ଏବେ ଧୀରେ ଧୀରେ ଓଡ଼ିଶାକୁ ଡରାଇବାକୁ ଆରମ୍ଭ କଲାଣି। ରାଜ୍ୟରେ କରୋନାର ଓମିକ୍ରନ୍ ପ୍ରଜାତି ବାଦ ଅନ୍ୟ କୌଣସି ପ୍ରଜାତି ଚିହ୍ନଟ ହୋଇନାହିଁ। ହେଲେ ସଂକ୍ରମଣ କ'ଣ ରହିଛି ନା ଉପର ମୁହାଁ ହୋଇଛି। ସଂକ୍ରମଣକୁ ଦେଖି ଏକାଧିକ ସହରରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ, ତମକୁ ମଧ୍ୟ ମୁଁ କହୁଛି, ତମ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ତୁମେମାନେ ନିଜେ ନିଅ ଆଉ ନିଜେ କ'ଣ ହୁଅ, ସଚେତନ ହୁଅ। ମାସ୍କ ବ୍ୟବହାର କର, ସାନିଟାଇଜ୍ ବ୍ୟବହାର କର। ଘରକୁ ପଶିବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ଧୁଅ ସ୍କୁଲରୁ ଆସିକି ଏବଂ ଘରୁ ଗଲାବେଳେ ମଧ୍ୟ। ମାନେ ଆବଶ୍ୟକ ଜିନିଷ ଯେଉଁଟା ହେଇଛି କରୋନାକୁ ପ୍ରତିହତ କରିବା ପାଇଁ, ଯେମିତିକି ମାସ୍କ ହଉ, ନିଜସ୍ୱ ନିଜର ପାଣି ବୋତଲ ନିଅ। ତା ସହିତ କ'ଣ କର? ସାନିଟାଇଜର ମଧ୍ୟ ବ୍ୟବହାର କର ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ବୁଝିପାରୁଛ ନା ନାହିଁ? ଆଉ ଯେଉଁ ବର୍ଷା କାଦୁଅ ହେଉଛି, ତା ଦେହରେ ବେଶୀ ଓଦା ହୁଅନି କି ଯଦି ତୁମର ଅନାବଶ୍ୟକ କିଛି ନାହିଁ, ଆବଶ୍ୟକ କିଛି ନାହିଁ ପଦାକୁ ଯିବାର, ତେବେ ଯିବାର ଆବଶ୍ୟକତା ନାହିଁ। କାହିଁକିନା ବର୍ଷା ଥଣ୍ଡା ହେଲେ, ଯେଉଁ ବର୍ଷାରେ ଓଦା ହେଲେ ଜ୍ୱର ଥଣ୍ଡା ହେବାର ମଧ୍ୟ ରହିଛି। କାହିଁକିନା ଏବେ ଭାଇରାଲ ଫିଭର ଆରମ୍ଭ ହେଇସାରିଛି ସମଗ୍ର ଓଡ଼ିଶାରେ। ବୁଝିପାରୁଛ? ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପିଏମ୍ ଟୋଟାଲ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆମର ମଧ୍ୟ ଆଉ ଗୋଟେ ନୂଆ ଚ୍ୟାନେଲ୍ ରହିଛି, ଯେଉଁଟାକି ପିଆର୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯେଉଁଟାକି ମ୍ୟାଡ଼ାମଙ୍କର ଚ୍ୟାନେଲ୍। ସେ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦେବ। ସେଇଭଳି ଭଲ ପାଇବା ମଧ୍ୟ ପିଆର୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍କୁ ଦେବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଆଉ ଗଲାବେଳେ ମଧ୍ୟ କହିଦେଉଛି, ବର୍ତ୍ତମାନ ସୁଦ୍ଧା ସ୍କୁଲ ବନ୍ଦ ହେଇନି କରୋନା ପାଇଁ। ସ୍କୁଲ ବନ୍ଦ ଯଦି ଏଇଭଳି ଭାବରେ କରୋନା ବଢ଼ି ବଢ଼ି ଚାଲେ, ତାହେଲେ ଆମର ସ୍ୱାସ୍ଥ୍ୟ ବିଭାଗରେ ଯିଏ ସବୁ ଅଛନ୍ତି, ସେ ନିହାତି ଭାବରେ ସଠିକ୍ ସମୟରେ ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନିଆଯିବ। ଯଦି ବି ସ୍କୁଲ କଲେଜ ବନ୍ଦ ହୁଏ, ତେବେ ପାଠପଢ଼ା ବ୍ୟାହତ ହେବନି। କାହିଁକିନା ପାଠପଢ଼ାର ବ୍ୟବସ୍ଥା ଅନଲାଇନ୍ ମାଧ୍ୟମରେ କରାଯିବ ମଧ୍ୟ, ଅନଲାଇନ୍ ମାଧ୍ୟମରେ ବ୍ୟବସ୍ଥା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁକରି ଆମେ ସମସ୍ତେ କିଛି ବ୍ୟସ୍ତ ହେବାର ନାହିଁ। ଆମର ପାଠପଢ଼ା ଯେମିତି ଚାଲିଥିଲା, ସେମିତି ଜାରି ରହିବ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା।